ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କ୍ଲାସକୁ ସୁସ୍ୱାଗତ। ପିଲାମାନେ, ଆମେମାନେ ପୂର୍ବ କ୍ଲାସରେ ଜଣାଅଜଣା ବହିର ଜୀବ ନିର୍ଜୀବ ବିଷୟର ସଜୀବମାନଙ୍କର ଲକ୍ଷଣ ବିଷୟରେ ପଢ଼ିଥିଲେ। ଆଜି ଆଉ ଥରେ ସେହି ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଏବଂ ପୂର୍ବ ପାଠରେ ପଢ଼ିଥିବା ପାଠକୁ ମନେ ପକାଇବା। ଜୀବମାନେ ଖାଦ୍ୟ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରନ୍ତି। ଏଥିରୁ ଜାଣିଲେ ଜୀବମାନେ ଚଳପ୍ରଚଳ କରିପାରନ୍ତି, ନିର୍ଜୀବମାନେ ଚଳପ୍ରଚଳ କରିପାରନ୍ତି ନାହିଁ। ସଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ ଇତ୍ୟାଦି ଦରକାର କରନ୍ତି। ଏଥିରୁ ଜାଣିଲେ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାଏ। ଜୀବମାନେ ଶ୍ୱାସକ୍ରିୟା କରନ୍ତି। ଆମେମାନେ ନାକ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ସମସ୍ତ ଜୀବର ଶାରୀରିକ ବୃଦ୍ଧି ହୋଇଥାଏ, ଅର୍ଥାତ୍ ସଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ସଜୀବମାନେ ବଂଶବୃଦ୍ଧି କରନ୍ତି। ଉଦ୍ଭିଦ ମଧ୍ୟ ତା'ର ମଞ୍ଜି ଦ୍ୱାରା ଗୋଟିଏ ଗଛରୁ ଅନେକ ଗଛ ସୃଷ୍ଟି କରିଥାଏ। ସଜୀବମାନେ ପାରିପାର୍ଶ୍ୱିକ ପରିବର୍ତ୍ତନରେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତ ଏହି ଜୀବ ନିର୍ଜୀବ ବିଷୟରୁ ଆମେ ଜାଣିଲେ ଜୀବମାନେ ଚଳପ୍ରଚଳ କରନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ଜୀବର ବୃଦ୍ଧି ହୋଇଥାଏ, ବଂଶବୃଦ୍ଧି କରନ୍ତି, ତା ସହିତ ସଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଆମେ ଜାଣିଲେ ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ ଓ ଗଛଲତା ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। ଗଛଲତା ବ୍ୟତୀତ ଅନ୍ୟମାନେ ଚଳପ୍ରଚଳ ହୁଅନ୍ତି। ଯେଉଁମାନଙ୍କର ଏହିସବୁ ଲକ୍ଷଣ ଅଛି, ସେମାନଙ୍କୁ ଜୀବ କୁହାଯାଏ। ଯେଉଁଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ନିଜେ ଚଳପ୍ରଚଳ ହୁଅନ୍ତି ନାହିଁ, ସେଗୁଡ଼ିକୁ ନିର୍ଜୀବ କୁହାଯାଏ। ପିଲାମାନେ, ଏଥର ଆମେ କ'ଣ ଜାଣିଲେ? ଯାହାର ଜୀବନ ଅଛି ତାକୁ ଜୀବ କହିବା ଏବଂ ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କହିବା। ତ ବର୍ତ୍ତମାନ ଆମେ ସଜୀବର ଲକ୍ଷଣ କହିଲେ କହିପାରିବା, ସଜୀବମାନେ ଚଳପ୍ରଚଳ କରିପାରନ୍ତି, ଖାଦ୍ୟ ଖାଇପାରନ୍ତି, ଶ୍ୱାସକ୍ରିୟା କରିପାରନ୍ତି, ଛୋଟରୁ ବଡ଼ ହୁଅନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ବଂଶବୃଦ୍ଧି କରନ୍ତି। ସେହିଭଳି ନିର୍ଜୀବର ଲକ୍ଷଣ ହେଲା, ନିର୍ଜୀବମାନେ ଚଳପ୍ରଚଳ କରିପାରନ୍ତି ନାହିଁ, ଖାଦ୍ୟ ଖାଇପାରନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ଛୋଟରୁ ବଡ଼ ହୁଅନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି ନାହିଁ ଏବଂ ବଂଶବୃଦ୍ଧି ମଧ୍ୟ କରିପାରନ୍ତି ନାହିଁ। ତ ପିଲାମାନେ, ବିଷୟଟିକୁ ଆମେ ବାରମ୍ବାର ପଢ଼ିବା ଏବଂ ଅଭ୍ୟାସ କରିବା।